ତମର ତ ସେମିତି କାହିଁ କିଛି ଖୁଣ ନାହିଁ, ଇଏ ତମ ସ୍ୱାମୀ ତମକୁ ଡିଭୋର୍ସ କାହିଁ ଦେଲେ? ତମେ ତାକୁ ଆଗକୁ ଯାଅ, ବୁଝିଲ? ତମେ ମୋ ସ୍ୱାମୀ ବିଷୟରେ ଯାହା ସବୁ ଭାବିଛ ସେମିତି ଆଉ କିଛି ଘଟଣା ଘଟି ନାହିଁ। ଆଉ କ'ଣ ଘଟିଛି? ଇଏ ପଲା, ଇଏ ମୁଁ ରାସ୍ତା ଉପରେ ଠିଆ ହେଲି, ମୋ ସ୍ୱାମୀରେ ଟିକେ ସେ ଯୋଗୁଣି ଖିଆ ଅଭ୍ୟାସ ଟିକେ ଅଛି, ଏ ପାନ ଖିଆ ଅଭ୍ୟାସ ମୋ ରାହୁଣିଖିଆ କି ଅଭ୍ୟାସ କେଜାଣି। ହଇ ଆମେ ପାନ ପାଇଁ ଆଣିବାକୁ ଯାଇକି ମୋତେ ରାସ୍ତା ଉପରେ ଛାଡ଼ିଦେଇକି ପଳାଇଗଲେ, ଦୋକାନ ସେପଟେ ମୁଁ ଏପଟେ ଠିଆ ହେଇଛି, ସେ ପାନ ପାଇଁ ପଳେଇଲେ। ଲୋ ମାନ କୋଉଠୁ ଥିଲେ ସେ ମାଟିଆ ଦଳ ବାଲା? ଇଲୋ ମାଟି ତ ଆଇଲେ ଇଏ ଧସେଇକି ଫସି ଆଇଲେ, ମୁଁ ଏପଟେ ସିଏ ସେପଟେ, ହଜିଗଲେ ନା କ'ଣ? ଅନଉଛି କାହିଁ କୋଉଠି ପାଉନି ମଲା, ତମର ଟିକେ ଦଉନା କ'ଣ ତମର ସେ ନମ୍ବରଟା, ତମର ତମର ଏଇ ନମ୍ବରଟା ନମ୍ବରଟା ମାନେ ହାଟା ମୋ ହାଟା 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 ସେଟା ତମ ପାଖରେ ଗୋଟିଏ ଅଛି, ମୁଁ କାହାକୁ ଦେବି ମନା ସେଇଟା, ତମେ ଟିକିଏ ମୋତେ ଗୋଟେ ମିନିଟ୍ ପାଇଁ ଦିଅ। ନାଇଁ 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 ତମକୁ କାହିଁ ଦେବି, ତମ ବାହା ହିସାବରେ ତ ତମକୁ କାହିଁ ଦେବି, ଆମେ ସିଙ୍ଗିଲ୍ ଥିଲେ ଦେଇଦେଇଛୁ ମନା, ସେ ହାଟା ପାଇଁ ବି ବାହା ହବା ଦରକାର। ନା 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 ମୁଁ ତମକୁ ଦେବି ମନା, ହାଟା କ'ଣ ବୁଝିଛ ନା ବୁଝିନ ନା କିଛି କ'ଣ ହା ହେତେରି ଗାଁରେ ମୁଁ ଦେଢ଼ଶୁର ନାଁଟା ପରା ପଡ଼ିବ, ମୁଁ ହାଟା ନାଁ କହିବି କେମିତି? ତମ ଦେଢ଼ଶୁର ନାଁ କ'ଣ ହେତେରି ଗାଁ ସ୍ୱାମୀ କତିରେ ନଗେଇ କଥା, ସ୍ୱାମୀ କତିରେ ନଗେଇ କଲ କରିବ ଲଗେଇବ। ହଁ ବା ସେଇଆକୁ ନଳ ତା ସିନ୍ଦୁର ନଗେଲା ଭଳିଆ ନଗେଇବ, ମୋବାଇଲ ନବ ହଉ ନିଅ। ରୁହ ରୁହ, ଏଟା ହବ ନାହିଁ, ଲକ୍ ପଡ଼ିଛି, ଖୋଲି ଦଉନା କଣ କରୁଛି କି ଖୋଲୁନା, ଛକା ମାରି ସିଙ୍ଗିଲି କାଟି ଚୌକା ମାରିବ କାହିଁ କଣ ହେଲା କି ବଲ ଫାଟିଗଲା। ଆଜ୍ଞା ତମେ ମୁଁ କହିଲି ମୋବାଇଲ ନମ୍ବରଟା କୁହ, ତମେ ଏଠି ବସିକି କ'ଣ ଫିଲ୍ଡ ଉପରେ ବସିକି କ୍ରିକେଟ ଖେଳିଲଣି? ତମେ କ'ଣ ଜାଣିନ କି ମୁଁ ପରା ଭାରି କ୍ରିକେଟ ପ୍ରେମୀ, ଆଇପିଏଲ ପ୍ରେମୀ ମୁଁ ଭାରି। ଆଇପିଏଲ କି ପିଏଲ? ଆଇପିଏଲ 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 ନା ସେଟା ଆଇପିଏଲ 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 ସେଇ ଆଇ ପେଲେ ପେଲେ ଆଜିକାଲି ଟିକେ ମୋର ସବୁ କଥାଟା କ୍ରିକେଟ ଖେଳ ଭଳିଆ ହେଇଯାଉଛି ତ, ବୁଝିଲା ନା? ସେଞ୍ଚୁରୀରୁ ଦୁଇ କାଟି ମାନେ 98। ତମ ହଜବ୍ୟାଣ୍ଡକୁ ଲଗ ଲଗ ଯଦି ମିଛୁଟାରେ ଆଉ କାହାକୁ ନାଗିଗଲା ତାହେଲେ କଥା କହିଲା, ଆଉ ଥରେ କହିଲ ସେଞ୍ଚୁରୀରୁ ଦୁଇ କାଟି 98 ନର 8 98 ନର 7 ନର 8 ତାପରେ 98 ଲାଷ୍ଟ ନୋଟ୍ କେତେ ଯୋଉ ଲାଷ୍ଟ ରୁ କ'ଣ ଗୋଟେ ଗାର କହିଲ ଗାର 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 ହେଇଗଲା କଲ କର ବଢିଆ ନମ୍ବର ତମ ସ୍ୱାମୀ ଟିକେ ପାଇଛି କାହା କତି ପଳେଇଲା କାହା କତି ପଳେଇଲା ନା ଯାଇ ହଉଛି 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 ଆଉ କଣ ଭାବିଲ ଆଉ କଣ ଭାବିଲ
ସରକାର ତୁମେ ଆମର ଦାବି ମାନି ନିଅ ମାନି ନିଅ ଡ୍ରାଇଭର ମହାସଂଘ ଜିନ୍ଦାବାଦ ସରକାର ତୁମେ ଆମର ଦାବି ପୂରଣ କର ପୂରଣ କର ଡ୍ରାଇଭର ମହାସଂଘ ଜିନ୍ଦାବାଦ ଜିନ୍ଦାବାଦ ଆମର ଦାବି ପୂରଣ ହଉ ନ ମାନିରେ ନିଆଁ ଜଳିବ ନିଆଁ ଜଳିବ ଥାଉ ଜଳେଇକି କେନ୍ଦାଳି ପକେଇବ ଥାଉ ହେଲା ଆମେ ଜାଣିଲୁ ତମମାନଙ୍କୁ ଜାଣିଲୁ ତମମାନଙ୍କର କାଢ କେତେ ଆମେ ଜାଣିଲୁ ହେଲା ସେତିକି ଥାଉ ତମେ କିଏ ହଁ ତମେ କିଏ ମୁଁ କିଏ ତମେ ଜାଣିନ ନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ଜେନା ବାବୁଲା ଇଏ ମିଳିବ କ'ଣ ଠିପି ଖୋଲା ହଁ